हेलो फ्रेंड्स नमस्कार मुझे ब्लग के आपण मन को बहुत बहुत स्वागत आपण मैंने के कहे मुझे भल अच्छे आउ भगवान दया से सब भले कि नहीं तो कोरोना जाइ आमर 17 दिन देख रहा आज 18 दिन होगा कोरोना आम क्वारंटाइन खत्म होगा बहुत दिन होगा मुझे भिड नहीं डाली थी तो आज भावली आज राजा करीडे देसी कहीं कह मत तो किसी एना लगुति बाकी सर्दी थी क्वारंटाइन थी तो मुझे बसी थी बोले किसी सोर नहीं मिलते क्वारंटाइन थी बात करी मुझे टी बहुत थका थका लगुचे बोले वीडियो भी अपलोड ना करवा से सरी एथर डेली वीडियो अपलोड करवा कोशिश करमी आउ भल भल वीडियो भी देवा कोशिश करमी आए विकनेस अच्छे कह सी बोलिकी मुझे वीडियो ना भी डालू थी क्वारंटाइन थी कितने रूम भितर वीडियो करमी बोलिकी मुझे वीडियो ना भी करू थी आउ से ही रूम भितर बस बस कि क्या वीडियो बनाव लोग देखे देखे भी बोर होते लेकिन वीडियो नहीं करना आईटा कि मोर कका शिशु मरी तार तीन दिन पर तो आमको ये कोरोना पॉजिटिव बाहर तार पर आम क्वारंटाइन थी 17 दिन पर आम बाहर न 17 दिन क्वारंटाइन थी 5 दिन आम ओसा खाई आउ सर्दी जेला कि साड़ी भी जीतला आउ किसी ना लगुनि जहाँ जेनता कह किसी किसी बीमारी अच्छे कि किसी बेले से सीरीयस हो बाकी आमको किसी ना लगुते ना एचेन भी किसी ना लगा खाली टी जेन थका थका लगुचे मत आगु भी लगुला एचेन बेस टी लगुचे कह आउ जेन 17 दिन टे बस बस खाऊ तो किसी जना ना पड़ती आउ एचेन टी काम कर समस्या लगुचे तो चलवा सी तो मत थका थका आगु भी थी हेले फिर कौन कि कोरोनार बात टे बेस तारे कमजोरी आज कौच तो देख कण है वीडियो तो मुझे तुमको बताऊँ किन दिन कण लगुचा आते बहुत जन कहते कि क्या क्या ओस खाऊ देखा तो मुझे नेक्स्ट भिडियो देखा कोशिश करनी जे मुझे जेन पर्ची बाकी ओस तो खाई सारी ना जेन पर्ची टा रखी कि ओस तार खाबार रुटीन भी लिखाही है ओसर ना भी लिखाही है देखे देवी मुझे कहीं वीडियो थी कहीं भी लिखा नेक्स्ट वीडियो भी देखा कोशिश करनी आउ तुम्हें मैंने सब बहुत मिस कर मतलब बहुत कमेंट भी पढ़ी थे आउ मल बहुत दुआ भी कल मोर व्यूअर्स मैंने से बहुत बहुत थैंक यू सब व्यूअर्स मन को कते प्रार्थना करते मल कि दीदी भल हो आउ जो भले कि मोर भिड छाड़ से कहते तुम्हें भल बहुत खुशी है हाँ पढ़ू बेटा बहुत खुशी होते सब व्यूअर्स मैंने बहुत भल लगला इतनी प्यार देवा बहुत बहुत धन्यवाद चल टे क्लीनिंग रुटीन टी देखामी और कढ़ी टी बनामा तो रखा कि बहुत दिन होगा बोले क्या क्या रांधिक अलग अलग खाबार कथा मन लगे छुआ मैंने जिन जानते रांधिक दूसरे बहुत किसी कले मोर जी मैंने भी इतनी दिन जाक बहुत हेल्प कले बहुत मोर सेवा भी कले आपा कहते कण है मोर घर भी भावी कहते तो चल मुझे भल होगी तक भी चिंता दूर होगा तो कोरोना थी जिन मैंने मरी मरी जाती ताकि बेस टेनसन थी कि मतलब सब पचारे कि तेत कण लगुच कते कण लगुच मुझे सब कहती मतलब किसी चिंता ना लगवा बोले से भावुले मुझे जब ठीक है मोर क्वारंटाइन खुशा होगा भावुले मोर घर गला भावुले कहते बोले जेनता कोरोना थी मरी जाती से टेनसन थे कि कण लगे से सब चिंता करते सब भगवान दया से मुझे भाव कर चलो आज वीडियो देखो आज भल भल वीडियो डालबार कोशिश करना वीडियो पसंद आवार निश्चय लाइक करबे शेयर करबे कमेंट करबे हमर चैनल से जन नुआ छन प्लीज सब्सक्राइब करें आउ लाइक निश्चय करबे लाइक भूला भी नहीं करवा के चलो वीडियो के एंड कर देखो ऐटा सकाले आम नास्ता पैन सारी किरिकी सफा सफे टी करसी कहली मुझे आउ छुआ मैंने तो रंधाभड़ा सब करुन कह काम कबार सब करें बोले जेन एक्सट्रा कामटा अच्छे मुझे करी पकाशी कहली क्वारंटाइन तो सरलान बोले एथर टिके कबार कम भी करा जाऊ कहली आउ देख मोर कका सुर तो मरीजन बोले क्रियाक्रम आम किसी करूनि ये काम कारज कह बोले आम क्वारंटाइन सरला बात करा काम कारज बोले टी सफा सफी तो जेनता है करा लगवा कह हाउ एसेन किन कि तुम्हें डिस्टेम्पर की चुना घिनी जीव क्वारंटाइन तो बाहर मैंने सबे तार मैंने ये कोरोना है से नई ताको कहबी आउ जेन के जीव नाक कान चापकबे बोले देख ले आम कहलु किसी घसा घसी किसी ना करूँ निजे जेन सफा सफे करवे घर द्वार से टिके सफा सफे करदेव आम इन कहारी घर के खत नहीं जाऊँ गोबर लिपु नहीं आउ चूना छुई भी नहीं करूँ कहलु कह जे कह ऐसे जस्ट क्वारंटाइन तो हमें बाहरी छू मैंने बुझन नहीं गाँ गली लोके ये कोरोना होता कहीकि टिकी जार घर के जीव टे अलग नाक कान मुड़ा मुड़ी करेंगे मुँह कान हेती लगी
थाओ आमे किसी नहीं खाली घर सफा सफाई टी करदेमु धुआ धुई करदेमु खाली घर द्वार चतरी झरई दौ सब झरा झुरी सब सरला न आईटा पुली पुला सफा करी जिते डबा टबा मैंने सफा करदेमु पर्दा कांगड़ा मैंने काचिदेमु और जिते कथा कति अच्छे तो धुआ घर को दि जा कह गणारी आवा बामन आवा क्रियाक्रम जिन कराइबा काम कारसटा बोले सफा सफीटा मुझे करदेसी कौचे निनी मैंने आम रानु छ बोले से मैंने ଭାତ ଡାଲି ତରକାରୀ ଆମେ ରାନ୍ଧି ଦେଉଛୁ କହୁଛନ୍ ଆଉ ତାର ବାପା କହୁଛନ୍ ବହୁତ ଦିନ ହେଇଗଲାନ ତୁଇ ନିହି ରାନ୍ଧୁ ବୋଲେ କଢ଼ି ରାନ୍ଧି ଖାଇମା ଭଲକିରି ଛୁଆମାନେ ଏତେ ନାଇଁ ଜାଣନ ଭଲସେ କହୁଛନ୍ ଆଉ ସେମାନେ କହୁଛନ୍ ଆମେ ସବୁ ରାନ୍ଧି ଦେଉଛୁ ମା ବାକି ତୁଇ କଢ଼ିଟା ରାନ୍ଧିବୁ ଗୋ କହୁଛନ୍ ବୋଲେ ମୁଇଁ ଏଇଟା ସବୁ ସଫାସଫି କରିଦେସି ତାପରେ କଢ଼ି ତୁନ କର୍ମା ବୋଲେ ତାର ବାପାକେ ବି ମନ ଲାଗୁଛି କହ ସେ କହୁଛନ୍ ଭଲକିରି କାଁ କାଁ ନାସ୍ତା ବନରେ ଟିକେ ଖାଇମା ଲକଡାଉନ୍ ଥି କେନ୍ସି ଆଡ଼ୁ କେନ୍ସିନିକି ଯିବାରନି ଆଉ ପିଠା ଖାଇକି ବିରକ୍ତ ଲାଗ୍ଲାନ କହୁଛନ୍ ରୁଟି ନେଲେ ପିଠା କରୁଛନ୍ ଛୁଆମାନେ ଚୁରା ଭାଉଛନ୍ ତାକର ମ୍ୟାଗି ସେବେଇ ପାସ୍ତା ହେନ୍ତା ମାନେ ଛୁଆମାନେ କରିକିରି ଖାଇସନ୍ ବୋଲେ ତାର ବାପାକେ ସେଟା ମାନେ ମନ୍କେ ନେଇ ଛୁଆମାନେ ତାଙ୍କର ହିସାବରେ ନାସ୍ତା ବନେଇକିରି ତ ଦେବେନ ଆଉ ମୁଇଁ ଥିଲି ଯେ ସବୁ କଲି କି ଅଲଗା ଅଲଗା ହିସାବରେ ସେ ଛୁଆମାନେ କାଣା ମନ କରସନ୍ ଆଉ ଛୁଆମାନେ ବି କରିପକାଲିମି ତାର ବାପା ଲୋକ ସେ ଫେର୍ କରସି ବେଲେ ଇ ଲୋକ ଥିଲେ ଯେନ୍ତା ହେଲେ ଅଲଗା ହେ ତଥାପି ଛୁଆମାନେ ଦୁଧିରା ତୁ ରାନ୍ଧିକିରି ଦୁହି ବେଲ ସବୁ ଜିନିଷ୍ କରିକିରି ବହୁତ କିଛି କଲି ମୋର ଝିଅମାନେ ବି ଆଉ ଏନ୍ତା ଟାଇମ୍ଟି ଝିଅମାନେ ଥିଲେ ବୋଲି ବନିଗଲା କହ ସବୁ ଜିନିଷ୍ଟା ସେମାନେ କରି ପକାଉଥିଲେ ମୋତେ କିଛି ନା ଲାଗୁଥି 17 ଦିନଟି ଆରାମସେ ମୁଇଁ ଘରେ ଥିଲି ମୋତେ କିଛି ଟେନସନ୍ ବି ନାଇଁ ରାନ୍ଧି ବାଢ଼ିକିରି ବି ଦେଉଥିଲି ଆଉ ମୋର ଶାସ୍ ଆମର ଆଡ଼େ ନାଇଁ ଥାଇ ତାର ବାପାର ଖାଲି ଟିକେ ଟେନସନ୍ ଥିଲା ସେ ଟିକେ ଖାଇଲା ବେଲେ ଟିକେ ଇଟା ସେଟା ବିରବିଦା ଟିକେ କରସନ୍ କାହିଁକି କହ ଯେତିକିଟା ତୁମେ ରାନ୍ଧିଲେ ବି ସେ ଟିକେ ପତାଲ ପୋଡ଼ିକିରି ଖାଇବେ ଲେମ୍ବୁ ଖାଇବେ ଟିକେ ଆଚାର ଖାଇବେ ସେ ଟିକେ ଖାଇଲା ବେଲେ ତାଙ୍କର ଟେନସନ୍ ନହେଲା ବେଲେ ଏ ମା ଜଲ୍ଦି ଠିକ୍ ହେଇଯା ଗତି ବାପା ମହାନ ପିଚ୍ ପିଚ୍ କରସନ୍ ଖାଇଲା ବେଲେ କେତେ କାଁ କାଣା ମାଗୁଥିସନ୍ କହିକି ଛୁଆମାନେ ଟିକେ ବିଦଉଥିଲେ ବି ତ ଛୁଆମାନଙ୍କଟା ହେନ୍ତା ନହେ ବୋଲେ ତାର ବାପା ଟିକେ ହେନ୍ତା ଖଞ୍ଜା ତ ଖାଇସନ୍ ଏକ୍ସଟ୍ରା ସେ ଯାହା ହେଲେ ବି ଯେତିକିଟା ତୁମେ ରାନ୍ଧିଥିବ ତାଙ୍କ ଲାଗି ଅଲଗା ଟିକେ ଖଞ୍ଜା ଦରକାର ଆଉ ସେ ପ୍ରାୟ କରିକିନି କଟାନ ପସନ୍ଦ କରସନ୍ ବୋଲେ ଚାଲ ସଫା ସଫେଇ କରି ସାରିଲା ବା ତେର ରନ୍ଧାବଢ଼ା କର୍ମା ଆଉ ମୁଇଁ କିନି ଝରା ଝରିଟା ଭିଡ଼ିଓ ନାଇଁ କରିନ ଆଉ ଓଡ଼ିଆ ତ ଭିଡ଼ିଓ ନାଇଁ ବି ଡାଲୁଥି ହିନ୍ଦୀ ଚ୍ୟାନେଲ୍ରେ ଡାଲୁଥିଲି ଯେ ସେଟା ମାନେ ନାଇଁ କରିନ କହ ଆଉ ଏନ୍ତା କାମ ମାନେ କରିବ ଭିଡ଼ିଓ କରିବ ବୋଲେ ଟାଇମ୍ ନ ହେଇଯାଏସି ବୋଲେ ହେଥିଲି ବାକି ଭିଡ଼ିଓ ଗୁଟା ନାଇଁ କରିନ ଆଉ ଛୁଆମାନେ ଏଇଟା ରନ୍ଧାବଢ଼ା ଚାଲିଛେ ପ୍ୟାନ୍ କ୍ୟାନ୍ ଭରାଭରି ଦୁହି ବହି ନେଇକିରି କରି ପକାଉଛନ୍ ସବୁଟା କହ ଘରଟା ନା ଲାଗୁଥି ଆଉ ଯେନ୍ ଯେନ୍ଟା ଏକ୍ସଟ୍ରା କାମ ଆମେ ଖାଲି କରି ପକାଉଛେଁଛେ ଆଉ ଦେହେ ଭଲ ଲାଗ୍ଲାନ ଯେ କବାର କମ୍ କଲେ ଟିକେ ଥକା ଥକା ଲାଗୁଛେ ଆଉ ଏନ୍ତା କାମ କାର ଆସିକିନି ସବୁ ସଫାସଫି ନା କଲେ ବି ଭଲ ନା ଲାଗେ କାଁ ଯେ କହ ଆଗ ଚୁନା ଥିଲା ବେଲେ ତ ସାରା ଘର ଘଷା ଲିପା ହେଉଥିଲା ଏଛେନ୍ ଡିଷ୍ଟେମ୍ପର ହେଇଗଲାନ ବୋଲିକିରି ଛୋଟ ମୋଟ କିଛି ଏନ୍ତା ଜିନିଷ୍ଟେ ହେଲେ ଇ ଜିନିଷ୍ ମାନେ ନାଇଁ କରା ହେବାର୍ ସବୁବେଳେ ଡିଷ୍ଟେମ୍ପର ଲଗେଇ ହେବା କାଁ କହ ସଣ୍ଟି ଉପରେ ହେଲା କାଣାଟି ହେଲା ନିଜର ଘରଟା ହେଲେ କରିହେସି ମୋର କକା ଶ୍ୱଶୁର ଘର ବେଲେ ମେନ୍ କଥା ହେଲା ଆମେ ନାଇଁ କରବାର୍ କହ ତ ଖାଲି ସଫା କରିଦେଉଛୁ ଆଉ ଏଛେନ୍ ଆମେ କ୍ୱାରେଣ୍ଟାଇନ୍ ଥିଲୁ ବୋଲେ କାହିଁ ବାହାରୁ ବି ନାଇଁ ଦେଇ କହ କେନୁ ଆଣବ ବି ଚୁନା ଚୁଇ ଆମେ ତ ଗୋବର ଟିକେ ବି ଲିପବାର୍ ଲାଗି ନାଇଁ ପାଇବାର୍ ଅଛେ ଆଉ ବହୁତ ମୁସ୍କିଲ୍ ଥି 16 ଦିନଟା କଟିଲା କହ ଘିନା ବିଘିନା ସବୁ ଥିଲି ମହାନ ଅସୁବିଧା ହେଉଥିଲୁ ଆମେ ଫୋନ୍ କରିକିରି ବାହାରିଲି କହୁଥିଲୁ ତାର ବାପା କହୁଥିଲେ ତାଙ୍କର ସାଙ୍ଗମାନଙ୍କୁ ଯେ ସେମାନେ ଯେନ୍ଟା ଦରକାର ଘିନି ଘୁନା କରି ଆଇନ ଦେଉଥିଲେ ଯେ ସବୁବେଳେ ହେଲେ କିଏ ଠିଆ ହେଇଛି କି ଘିନିକିରି ଆଇନ ଦେବାଲି ବହୁତ ତକଲିଫ୍ଟେ ଆମେ 16 ଦିନଟା କାଟିଲୁ ଘରୁ ନାଇଁ ବାହାରିବ ବୋଲେ ସବୁ ଜିନିଷଟା କିଏ ଗୋଡ଼ ଦଲ୍କେ ଆଇନ ଦେବା କହ ସବୁବେଳେ କିଏ ଠିଆ ହେଇଛି କି କହିବାରକେ ବି ଭଲ ନାଇଁ ଲାଗେ ତାଙ୍କର ତାଙ୍କର କାମେ ସେମାନେ ଲାଗିଥିବେ ଆଉ ଇ ଲୋକ କହିବାରକେ ସେମାନେ ଆସ ସବୁବେଳେ ଆଇବାରଟା ବି ଇ ଲୋକ ବି ଭଲ ନାଇଁ ଲାଗେ ଯେନ୍ ଜିନିଷଟା ଜରୁରୀ ଆଏ ସେ ଜିନିଷଟା ଆମେ ଘିନା ବିଘିନା କରାଉଥିଲୁ ଆଉ ଖାନା ଜିନିଷ ତ ନା ହେଲେ ଚଲେଇନି କହ ବାକି ଜରୁରୀ ଜିନିଷ୍ ମାନେ ସବୁ ଘିନା ହେଉଥିଲା ଆଉ ଏନ୍ତା ଏକ୍ସଟ୍ରା ଚିଜ୍ ମାନେ କିଛି ଘିନା ନା ହେଉଥାଇ ମହାନ କଷ୍ଟ ଦିନଟା କଟିଲା 16 ଦିନ ଆଉ 16 ଦିନ କଟିଲା ପରେ ବି ଏଛେନ୍ ତୁନ୍ ଶାଗ ଲାଗି ବହୁତ ଦିକ୍କତ ହେଉଛେ ଯେନ୍କି ଯିବ ତାର ମାନେ କ୍ୱାରେଣ୍ଟାଇନ୍ ସରିଲାନଟା କିଏ ଜାଣିଛି କିଏ ନାଇଁ ବି ଜାଣି କରୋନା ହେଇଛିଟା ସୋର୍ ପାଇସନ୍ ବାକି ଖତମ ହେଇଗଲାନ ସେମାନେ ନାଇଁ ଜାଣୁଥାନ୍ ବୋଲେ ହେଥିର୍ଲାଗି ବି ଭଲ୍ ନା ଲାଗେ ଆଉ ଇଥର ଏନ୍ତା ଖୁଇଲ୍ ବଣ୍ଡେ ବାହାରିଲା ମୋର ଦିନେ ବେଲେ ଆମର ପାଖର ଜନି ଦେଖିକିରି ମୁହଁ ଡାବ୍ଲା କହିଲା ବେଲେ ସେଥିର୍ଲାଗି ବି ଭାବିକିରି ଆମେ ବେଶୀ ନାଇଁ ଭରା ଭୁରି କର୍ବା ଆଉ ମୁଇଁ ତ କ୍ୱାରେଣ୍ଟାଇନ୍ ସରିଲାନ ହେଲେ ଫେର୍ ଖୁଇଲ୍କେ ବହରା ବହୁରି ନେଇ କରେ କାହିଁ କହ କିଏ କାଣା କହିଦେବା ବୋଲିକିରି ଭାବିକିରି ନାଇଁ ବାହାରବାର୍ ବି ଆଉ ଜାଣିଛ ଗାଁ ଗହଳିର କଥା ବେଲେ ହେଥିଲି ମୁଇଁ ଖୁଇଲ୍ ଖୁଲା ବିଲକୁଲ ବଣ୍ଡେଇ ବୁଣ୍ଡା ଯିବାନି କରୋନା ହେଲା ଦିନୁ ଆଉ କ୍ୱାରେଣ୍ଟାଇନ୍ ସରିଲା ବେଲେ ବି ଆଉ ନାଇଁ ବାହାରବା ତ ଚାଲ ଏଥର ତ ଛାଡ଼ିଲାନ ଫେର୍ ବି ଘରୁ ଥିବାଟା ହିଁ ଭଲ କିଛି ଦିନ ଆଉ ଯାତ୍ରା ବଣ୍ଡା ସରିଲା ପରେ ମୁଇଁ ଗୁଡ଼ା ଦୁଇ ଧୁଆକିରି ଆସିଲି ଏଇଟା କଢ଼ି ତୁନ ରାନ୍ଧବାର୍ ଲାଗି ସଜ ସାଜ କରୁଛେ ବେସନ ଗୁଲ୍ ଦେଲିନ ପକୁଡ଼ି କରବାର୍ ଲାଗି ଆଉ ଚାଲ ବଢ଼ିଆକିରି ପକୁଡ଼ି ବନୁ ଦହି ଆଉ ବେସନ କିଟା ଗ୍ରାଇଣ୍ଡ କରିଦେଇଛି ମୁଇଁ ହାତେ ନାଇଁ ଫେଟିକିରି ଗ୍ରାଇଣ୍ଡ କରିଦେଲେ ଜଲ୍ଦି ହେଇଯିବା କହିକିରି ଆଉ ବେସନ ଇଟା ଗୁଲିକି ରଖିଲି ନମି
ବେସନ କି ପହିଲା ଗୁଲି ଦେବ ତାପରେ ତେଲ ତୁଲା ବସୁଥିବ ପୁଲୁଥୁସି ବେଲେ ଦେଖ ଏଇଟା ବେଶୀ ତେଲ ବସେଇକି ଦେଖିକି ଭଜିଆ ନା କରବ କମ୍ ତେଲ ଦେବ ଯେ ଯେନ୍ତା ବେସନଟା ଉପର ହେଇଯାଉ ସେଥିରେ ଛାଣିଲା ବେଲେ କିନି କନା କନା ହେଇକିରି ପକୁଡ଼ି ହେବା ଯେ ସେଥିରେ ଭିତରେ ବଢ଼ିଆ ସେ କଢ଼ିଟା ଭରିକିରି ମସ୍ତ ବଢ଼ିଆ ପକୁଡ଼ି ତିଆର ହେଇକିରି ସେଠି ଦହିଟା ଭରି ହେସି କଢ଼ି ରାନ୍ଧିଲେ ବଢ଼ିଆ ଲାଗ୍ସି ସେଟା ଆଉ ପୁରା ଗୋଲ ଗୋଲ କରି ଛାଣି ଦେବ କିନି ଟାଣ ଟାଣ ହେଇକି ରହିଯାସି ଆଉ ଭିତରଟା ସେ ପକୁଡ଼ିଟା ଗଣ୍ଠିଆ ବି ହେଇଯାସି ବେଲେ ହେଥିଲାଗି ବେଶୀ ଟାନ୍ ନାଇଁ କରିବେ ବେଟର୍କେ ଆଉ କମ୍ ତେଲଥି ଛାଣିବେ ଯେନ୍ଥିଲାଗି ବେସନଟା ପକୁଡ଼ିଟା ପୁରାନା ବୁଡ଼ୁଥିବା ତେଲଥି ବେଲେ ଭଲସେ କନା କନା ହେଇକିରି ପକୁଡ଼ିଟା ତିଆର ହେବା ଆଉ ବଢ଼ିଆ ହେସି କଢ଼ି ରାନ୍ଧିଲେ ତ ଦେଖ ଏନ୍ତା ହିସାବରେ ସବୁ କମ୍ ତେଲ ଦେଇକିରି ପକୁଡ଼ି ବନେଇଦେମା ଏନ୍ତା ଏନ୍ତା ଛାଣିବେ ଦେଖ ଉପର ହେଇଯାଉଛେ ବେସନଟା କଞ୍ଚା ବେସନଟା ସେଠି କନା କନା ହେଇକିରି ପକୁଡ଼ି ତିଆରି ହେବା ବୋଲେ ବଢ଼ିଆ କଢ଼ି ବନ୍ସି ଏନ୍ତାଥି ମସ୍ତ କନା କନା ହେଇକିରି ପକୁଡ଼ି ତିଆରି ହେଇକିରି ଫୁଲି ଫୁଲିକିରି କଢ଼ିଥି ଉବରିବା ସେଟା ବଢ଼ିଆ ଲାଗ୍ସି ଆଉ ପକୁଡ଼ି ଛାନି ହେଇଗଲା ପରେ କଢ଼େଇଟେ ବସେଇକିରି ସେଇ ତେଲକେ ଦେଇଦେମା ବେଶୀ ତେଲ ତ ଲାଗିନି କହ ଖାଲି ପରଜିବାର ଲାଗି ବୋଲେ ସେଇ ପକୁଡ଼ି ଛନା ତେଲକିନ ଗରମ ତେଲ ଦେଇଦେମି ଲେସୁନ ଟିକେ ଠେସିକିରି ଦେଇଦେଲି ଆଉ ଏଥିରେ ତମେ ଚାହିଁଲେ ପଚପୁଟେନ୍ ଦେଇପାରିବ ଆମର ଛୁଆମାନେ ପସନ୍ଦ ନା କରନ୍ ବୋଲି ମୁଁ ନାଇଁ ଦିଏ ପଚପୁଟେ ସୋରିଷ ଖାଲି ଦେଇଛେ ସମ୍ପ ଦେଇପାରୁଛ ଖାଲି ନହେଲେ କଞ୍ଚା ମିର୍ଚା ତାପରେ ଆମେ ଦେମା ହିଂ ଆଉ ଶୁଖା ମିର୍ଚା ଆଉ ଦେମା ଏଠି ମିଠା ଲିମ୍ବୁ ପତର ଶୁଖା ମିର୍ଚା ପକେଇଦେଲି ଆଉ ତୁମେ କଢ଼ି ହେଇସାରିଲା ପରେ ବି ଛୁଙ୍କ ଲଗେଇ ପାରୁଛ ହିଂ ଶୁଖା ମିର୍ଚା କଢ଼ି ପତକେ ଲେକିନ୍ ଇ ସାଙ୍ଗେ ନ ମିଦେଇ ଦେଇଛେ କହ ଯେନ୍ମାନେ ରେସିପି ବନାସନ୍ ଦେଖାସନ୍ ସେମାନେ ପଛେ ଛୁଙ୍କ ଲଗାସନ୍ ଆଉ କେନ୍ କେନ୍ ମାନେ ପସନ୍ଦ ବି କରସନ୍ ପଛେ ଛୁଙ୍କ ଲଗାବାଟା ମୁଇଁ ସବୁ ଇ ସାଙ୍ଗେ ନ ଦେଇଦେଇଛେ ଆଉ ହଲଦି ଦେଇଦେଲି ଏଥିରେ ମିର୍ଚା ଗୁଣା ଦେଇଦେଲି ଯେନ୍ତା ହିସାବରେ ତୁମେ ଖାଇସ ମିର୍ଚା ହେତ୍କି ହିସାବରେ ଦେବେ ହଲଦିକି ଦେଇଦେଲେ ଏଥିକି ଭାଜିଦେଲେ କିନି ହଲଦିର ସ୍ମେଲ୍ ଆଉ ନା ଆସେ ଆଉ ଯେନ୍ ବେସନ ଆଉ ଦହିକି ମୁଇଁ ଗ୍ରାଇଣ୍ଡ କରିଦେଇଛେ ସେଠିକି ପ୍ୟାନ୍ ରୋକିଦେମା ଭଲସେ ପାନିଆ କରିକିରି ଯେତିକି ହିସାବରେ ତୁମେ ବେଟର୍ ତାରମାନେ ବନେଇଛ ଟିକେ ପାନିଆ କରିକିରି ରଖିବ ଆଉ ତୁମେ ଯେତିକି ରଖବାର କଥା ଗାଢ଼ା ୟା ପାନିଆ ହେନ୍ତା ହିସାବରେ ପ୍ୟାନ୍ ଦେବ ଦହି ଆଉ ବେସନ୍କେ ହାତେ ଫେଟିଲେ ଟିକେ ଫେଟ୍ବାର୍କେ ଟାଇମ୍ ଲାଗ୍ସି ବେଲେ ଗ୍ରାଇଣ୍ଡ କରିଦେଲେ ଜଲ୍ଦି ହେଇଯାଏସି ଆଉ ଦହି ଆଉ ବେସନ୍କେ ଯେତେବେଲେ ଗ୍ରାଇଣ୍ଡ କରିକିରି ରୁକବ କଢ଼େଇଥି ପର୍ଜିଲା କଢ଼େଇଥି ସେ ଟିକେ ଛାଡ଼ବ ନାଇଁ ଫାଟି ଯାଏସି ସେଟା ଚଲଉଥିବ ଟିକେ ଟିକେ ଫୁଟବାର ଯାକ ବେଲେ ସେ ଦହି ଆଉ ବେସନ୍ଟା କିନି ଦହିଟା ଫାଟେ ନାଇଁ ନହେଲେ ଦହିର କଢ଼ି ବନା ବେଲେ ଟିକେ ସେ ଚିଡ଼ିଆ ହେଇଯାଏସି ବେଲେ ଗ୍ରାଇଣ୍ଡ କରିଦେବ ଆଉ ଚଲଉଥିବ ସେଟା ମସ୍ତ ତାର ଗାଢ଼ା ହେଇକିରି କଢ଼ିଟା ତିଆରି ହେବା ବଢ଼ିଆ ବନ୍ବା ଆଉ ଦେଖ ଟିକେ ଟିକେ ଚଲଉଥିମା ଫୁଟିଯିବାର ଯାକ ଫାଟି ନାଇଁ ଦେଉ ଆମେ ଦହିକେ ବଢ଼ିଆ କଢ଼ି ବନ୍ବା ଆଉ ଏଠି ହିଙ୍ଗ ଟିକେ ଯେନ୍ ପକେଇଛୁ କିନି ତାର ଟେଷ୍ଟଟା ବହୁତ ବଢ଼ିଆ ଆସି ବୋଲେ ଏନ୍ତା କରି ବନାବ ତୁମେ ବି ଦହି ବହୁତ ବଢ଼ିଆ ଲାଗ୍ସି ଫାଟେ ବି ନାଇଁ ଦହି ମହିର ମହି ନାଇଁ ଦହିର କଢ଼ି ସରି ମହି କହୁଥିଲି କାହିଁ ଆମେ ପ୍ରାୟ ମହିର ବନାସୁଁ କଢ଼ି ହେଇଥିଲି ମହି ହେଇଯାଉଛି କହି ବୋଲେ ଏଇଟା ଦହି ହେ ଆଉ ଦେଖ ଆମର କଢ଼ି ଭଲସେ ଫୁଟିଗଲା ବଢ଼ିଆ କଲର୍ ବି ହେଲା ଦେଖ ତେଲ ଧିମି ହଲଦି ଦେଇଥିଲି ଏନ୍ତା କରି ବନାବ ସ୍ମେଲ୍ ବି ନା ଆସେ ଆଉ ଏଇଟା ବଲ୍କି ଗଲା ପରେ ଦେଖ ଯେନ୍ ପକୁଡ଼ି କରିକି ରଖିଥିଲି ମୁଇଁ ବଡ଼ ବଡ଼ ପକୁଡ଼ି କରିଛେଁ ତୁମେ ଚାହିଁଲେ ଛୋଟ ଛୋଟଟା ବି କରିପାରୁଛ ଆଉ ଏଇଟା ମସ୍ତ ଫୁଟିଦେମା ଟିକେ ଏଇଟା ପକୁଡ଼ିଥି ବଢ଼ିଆ କଢ଼ି ବି ଢୁକିଯିବା ଆଉ ବଢ଼ିଆ ବି ଲାଗ୍ବା ତିଆରି ହେଇଗଲା ଆମର କଢ଼ି ଆଉ ଏଇଟା ହେଇସାରିଲା ଫୁଟିଲା ପରେ ଏଇଠି ନୁନ୍ ଦେବ ବଢ଼ିଆ ହେସି ଆଗରୁ ନୁନ୍ ନ ଦେବ ଟିକେ ଦହି ଫାଟିଲା ଫାଟିଲା ଲେଖେ ହେସି ବେଲେ ଫୁଟିଗଲା ପରେ ନୁନ୍ ଦେବ ବେଲେ ତିଆରି ହେଇଗଲା ପରେ ଆମର କଢ଼ି ଖାଲି ବାକି ରହିଲା ନୁନ୍ ଦେବାଟା ନୁନ୍ ଦେଇକିରି ଆମେ ବନ୍ଦ କରିଦେମା ନୁନ୍ ପକେଇଦେଲି ଦେଖ ଆଉ ଏଥର ବନ୍ଦ କରିଦେମା ଫୁଟିଗଲା ପକୁଡ଼ି ସାଙ୍ଗେ କଢ଼ିଟା ତିଆରି ହେଇଗଲା ଦେଖ ଏନ୍ତା ବନାବି କଢ଼ି ଖାଇବି ଆଉ କମେଣ୍ଟ କରିକିରି ବତାବି ଭଲ ବନ୍ଲା କିଣି ଯେ ତୁମେ ବି ଟ୍ରାଏ କରବ ତିଆରି ହେଇଗଲା ଆମର କଢ଼ି ତୁ ଚାଲ ଖାଇବାର୍କେ ଦେଉ ଏଥର ସବୁ ଖାଇବାର୍ ଲାଗି ବସିଲିନ ଭିଡ଼ିଓଟା ଇନୁ ଏନ୍ କରୁଛେଁ ପସନ୍ଦ ହେଲା ବେଳେ ଲାଇକ୍ ସେୟାର୍ କମେଣ୍ଟ କରିବ ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଆସନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ନୂଆ ଭିଡ଼ିଓ ଦେଖା